नमस्कार, प्रश्नकाल को स्वागत करुच्छे। मु लालमोहन, आज प्रसंग रही क्रेडिट गेम, क्रेडिट खेल। ए खेल कौन चली? क्रेडिट किए नौ कहीं नौ? राज्य सरकार को उपरको ये अंगुली उठू जे राज्य सरकार क्रेडिट नवाक चेष्टा करो प्रतिश्रुति केवल प्रतिश्रुतिर खेल चली। कम कि होने दर्शक बंधु मन पकईदे चाहे 2014 मैनिफेस्टो कथा कौन कही सरकार ये मन पकई दे चाहिए। प्रश्नकाल राज्य सरकार कही 314 ब्लॉक रे दर्शक बंधु 314 ब्लॉक रे मिनी स्टेडियम हम 2014 रो प्रतिश्रुति 2019 हला कौटी पहुँचला प्रतिश्रुति केते पूरण हला राज्य सरकार को प्रतिश्रुति। दर्शक बंधु मुझे किसी ग्राफिक्स देखा चाहिए। ये विराट प्रचार बनाम वास्तवता, प्रचार हूँ गोटे वास्तवता गोटे। 99 इंडोर स्टेडियम घोषणा कर खिलाड़ी को भंडे दे सरकार एवं घोषणा कर मिनी स्टेडियम इंडोर स्टेडियम हम कड़े गला प्रति ब्लॉक रे मिनी स्टेडियम प्रतिश्रुति। 314 ब्लॉक कथा कही राज्य सरकार मिनी स्टेडियम काम सरनी इंडोर ललीपॉप देखे राज्य सरकार एवं 99 इंडोर स्टेडियम। निर्वाचन पूर्व विजु युव बाहन घोषणा कर सरकार किंतु विजु युव बाहन प्रतिभा को खोजा कम कला कि 450 कोटी टंकार व्यय बराद है कि विजु युव बाहन कौन प्रतिभा अन्वेषण कम सठिक भाव तुलाई पारा? सरकार कहले प्रतिभा खोजू कड़े गले प्रतिभा ए प्रतिभा मानक केमी खोजा जामानू जय स्तर में परिचय देवु बोली कड़े गला से सब खेल राज्य सरकार कर। निर्वाचन सरला पैसा बंटाला आव बाहन टप युव बाहन बंद कोटी कोटी टंका खर्च होला किंतु युव बाहन ताम कर देख पारा ना। दर्शक बंधु यहाँ नहीं आज प्रश्नकाल सबुठ बड़ प्रश्न रोची जे जो क्रेडिट खेल चली मिनी स्टेडियम रो देखा नहीं एपटे राज्य एपटे राज्य सरकार कहते कौन ना आम 99 इंडोर स्टेडियम करूँ जोटी आप मिनी स्टेडियम करमी पुणी प्रतिश्रुति दूसरी आपण प्रतिश्रुति कौन पाने गार आपण कौन प्रतिश्रुति भूली जाऊँगी राज्य सरकार। ए प्रसंग में प्रश्नकाल सबुठ बड़ आलोचना करवा आलोचन आम सहित सामिल होती टंकधर त्रिपाठी बीजेपी राज्य संपादक बीरेन सेनापति आम सहित जोड़ी होती पूर्वतन जिला कांग्रेस सभापति क्रीड़ा समीक्षक रे सुशांत बेहरा सीधा जीवी टंकधर टंकधर बाबू पाखक। टंकधर बाबू ये राज्य सरकार क्रेडिट खेल खेलु मिनी स्टेडियम प्रतिश्रुति ब्लॉक स्तर में हे से 2014 प्रतिश्रुति प्रतिश्रुति रहीगला 2019 पर 2021 हो गला किंतु एपर्तंत राज्य सरकार मिनी स्टेडियम हो पारा ना ब्लॉक स्तर में केतुटा होतुटा है संख्या आप भल भाव जानते आबे कौन 99 इंडोर स्टेडियम करेंगे राज्य सरकार प्रतिश्रुति कौन प्रतारणा नहीं देखु। ये सरकार है गोटे घोषणा सर्वस्व सरकार। ये सरकार केवल घोषणा कै घोषणा के कार्यान्वयन हुए ताहा ओडिशा वासी भलो भाबरे जानी चंती। मु गत काली मध्य कहितली ये सरकार जत बले निर्वाचन आसे ओडिशा लोकंकु भकुआ बनेवा पाई बोका बनेवा पाई विभिन्न योजना घोषणा करे। आपण जेमती कहिले 2014 निर्वाचन पूर्वरु 314 ब्लॉक रे मिनी स्टेडियम कथा कहितले आज केतेटा ब्लॉक रे मिनी स्टेडियम अछि लोके देखु चंती। निर्वाचन पूर्वरु पिठा योजना विजु युव बाहन ललीपॉप दे आज पुणी गोटे ललीपॉप दौंती ये जो आज घटना जो दुई दिन तले जो कैबिनेट रे पास ला राज्य सरकार करो निजे डिपार्टमेंट भीतर मान क्लारिटी ना चीफ सेक्रेटरी गोटे को मुख्य शासन सचिव गोटे कथा कहते क्रीड़ा विभाग गोटे कथा कहते मुख्य शासन सचिव कैबिनेट पर जो प्रेस विज्ञप्ति बाहरी से एटा राज्यर क्रीड़ा भित्तिभूमि विकास प्रकल्प एवं जोटा क्रीड़ा विभाग तरफ प्रेस विज्ञप्ति बाहरी से सहरांचल क्रीड़ा भित्तिभूमि विकास प्रकल्प। वास्तव में ये प्रकल्प कौ प्रकल्प प्रथम प्रश्न। द्वितीय प्रश्न आम पचारिछु जे ये 99 टी जिला कौ स्थान कौ जगार हम। तृतीय कथाटी हला ए जो जो बहुमुखी ये मिनी स्टेडियम कहिछंती कौ योजनार पैसा
କୋଉ ଯୋଜନାର ପଇସା ଇଏ ଏବଂ କୋଉ ଡିପାର୍ଟମେଣ୍ଟର ପଇସା କାହାର କେତେ ଅର୍ଥ ଇଏ ବି ସ୍ପଷ୍ଟ ହେବା ଦରକାର ଓଡ଼ିଶାବାସୀଙ୍କ ସାମ୍ନାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯଦି ଇଏ ସରକାର ଏମିତି ହିଁ ଘୋଷଣା ସର୍ବସ୍ୱ ସରକାର, କିନ୍ତୁ ଯଦି ବାସ୍ତବରେ ଇଏ ମିନି ଷ୍ଟାଡିୟମ ହୁଏ ତାହେଲେ ଯୋଉ ଅଞ୍ଚଳରେ ହେବ, ଯୋଉ ଜିଲ୍ଲାରେ ହେବ, ଯୋଉ ସ୍ଥାନରେ ହେବ, ସେ ଅଞ୍ଚଳର ମହାପୁରୁଷ ମାନଙ୍କର ନାଁରେ, ବିଶିଷ୍ଟ ବ୍ୟକ୍ତିମାନଙ୍କର ନାଁରେ ଏପର୍ଯ୍ୟନ୍ତ ଇଟା ଖଣ୍ଡେ ପଡ଼ିନି। ଟଙ୍କଧର ବାବୁ, ଏପର୍ଯ୍ୟନ୍ତ ଇଟା ଖଣ୍ଡେ ପଡ଼ିନି। 314 ବ୍ଲକ କଥା ଆମେ କହୁଛେ, ଗୋଟେ ଯୋଡ଼େ ବ୍ଲକ ନୁହଁ। ଯୋଉ ପ୍ରତିଶ୍ରୁତି ପାଇଁ 7 ବର୍ଷ ଲାଗିଗଲାଣି, କେମିତି ଚିନ୍ତା କରୁଛନ୍ତି ଇଣ୍ଡୋର ଷ୍ଟାଡିୟମ ପାଇଁ? ଆଉ 99 ଇଣ୍ଡୋର ଷ୍ଟାଡିୟମ ଇଏ କେତେ ଦୂର ଫଳପ୍ରଦ ହେବ? ଆମ ସହିତ ଯୋଡ଼ି ହେଇଛନ୍ତି ସୁଶାନ୍ତ ବେହେରା, କ୍ରୀଡ଼ା ସମୀକ୍ଷକ, ରାଜ୍ୟର କ୍ରୀଡ଼ା ଭୂତିଭୂମି, କ୍ରୀଡ଼ାବିତ୍ ମାନଙ୍କୁ ଆପଣ ବର୍ଷ ବର୍ଷ ଧରି ଦେଖୁଛନ୍ତି। ସୁଶାନ୍ତ ବାବୁ, ସେମାନଙ୍କ ସମ୍ପର୍କରେ ଖବର ସଂଗ୍ରହ କରୁଛନ୍ତି। 99 ଇଣ୍ଡୋର ଷ୍ଟାଡିୟମ ଗଣମାଧ୍ୟମର ଶିରୋନାମା ପାଲଟି ଗଲା, 99 ଇଣ୍ଡୋର ଷ୍ଟାଡିୟମ ତିଆରି ହେବ, କିନ୍ତୁ ଭୁଲିଗଲେ 214 ମ୍ୟାନିଫେଷ୍ଟୋ, ଭୁଲିଗଲେ 214 ସରକାର ଜନତାଙ୍କୁ କ'ଣ କହିଥିଲେ? ଇଏ ଜନତାଙ୍କ ସହିତ ପ୍ରତାରଣା ନା ନୁହେଁ? ଗୋଟେ ଭଲ ପ୍ରସଙ୍ଗ ଆପଣମାନେ ଆଣିଛନ୍ତି। 2017 ମସିହା ଜୁଲାଇ 9 ତାରିଖ ଯେତେବେଳେ ଆପଣଙ୍କର ଶେଷ ହଉଥିଲା ଏସିଆନ୍ ଏଥଲେଟିକ୍ ଚମ୍ପିଅନସିପ୍, ବହୁତ ଜୋରରେ ବର୍ଷା ହଉଥାଏ କଳିଙ୍ଗ ଷ୍ଟାଡିୟମରେ, ଆମେମାନେ ସବୁ ଗ୍ୟାଲେରୀରେ ବସିଥାଉ। ସେଇଦିନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 5ଟି ଡିଜିଟାଲ ଷ୍ଟାଡିୟମ କରାଯିବ ଓଡ଼ିଶାରେ, ଏବଂ ସେଥିରୁ ପ୍ରଥମ ଡିଜିଟାଲ ଷ୍ଟାଡିୟମ ରାଉରକେଲାରେ ହେବ। ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ ଥିଲା ଯେ ଏପର୍ଯ୍ୟନ୍ତ ଆମେ କୌଣସି ଡିଜିଟାଲ ଷ୍ଟାଡିୟମ ଦେଖିବାକୁ ପାଇଲୁନି। ଯାହା ବି ହଉ, ପରବର୍ତ୍ତୀ ସମୟରେ ଆମ ପାଖକୁ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଆସିଲା। ତେଣୁ ଆପଣଙ୍କର ପ୍ରସଙ୍ଗ ଅଛି ଯେ ଆମର ଯୋଉ 89 ଇଣ୍ଡୋର ଷ୍ଟାଡିୟମ, ଆପଣଙ୍କର ଯେତେବେଳେ ତୁଷାରକାନ୍ତି ବେହେରା ପଢ଼ୁଥିଲେ, ଯେ କି ମନ୍ତ୍ରୀ ଅଛନ୍ତି, କ୍ରୀଡ଼ା ବିଭାଗର କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ସେଟା ଇଣ୍ଡୋର ଷ୍ଟାଡିୟମ ପଢ଼ିନଥିଲେ, ସେ ଏମ୍ପିଏଚ୍ ପଢ଼ିଥିଲେ। ଏମ୍ପିଏଚ୍ ମିନ୍ସ ମଲ୍ଟି ପର୍ପଜ୍ ହଲ୍। ତେଣୁ ତାକୁ ଯୋଉଭଳି ଭାବରେ ଇଣ୍ଡୋର ଷ୍ଟାଡିୟମର ଆଖ୍ୟା ଦେଉଛି, ପ୍ରଥମତଃ ଆମକୁ ବୁଝିବାକୁ ପଡ଼ିବ ହ୍ୱାଟ୍ ଇଜ୍ ଦ ମିନିଂ ଅଫ୍ ଇଣ୍ଡୋର ଷ୍ଟାଡିୟମ, ହ୍ୱାଟ୍ ଇଜ୍ ଦ ମିନିଂ ଅଫ୍ ଏମ୍ପିଏଚ୍। ତେଣୁ ଏଇ ଜିନିଷକୁ ପ୍ରଥମେ ଯୋଉ ବିଧାୟକ ମାନେ ଅଛନ୍ତି, ଯୋଉ ଅଞ୍ଚଳରେ ତାଙ୍କ ବିଧାୟକ ମାନେ ରହି ଢୋଲ ନାଗଡ଼ା ବଜେଇ ବାଣ ବାବୁ, ଇଏ ହେଉଛନ୍ତି ସେଇ କ୍ରୀଡ଼ା ମନ୍ତ୍ରୀ ତୁଷାର କାନ୍ତି, ଯିଏ ପୂର୍ବରୁ କହିଥିଲେ ବିଧାନସଭାରେ, ଗୃହରେ ଉତ୍ତର ଦେଖନ୍ତୁ, ଗୃହରେ, ପବିତ୍ର ଗୃହରେ କ'ଣ ଉତ୍ତର ରଖିଥିଲେ? 463 ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଛି, ତା ଭିତରୁ 128 ଷ୍ଟାଡିୟମର ନିର୍ମାଣ କାମ ଚାଲିଛି, 85ଟି କାମ ବନ୍ଦ ହୋଇପଡ଼ିଛି। ଇଏ ହେଉଛି ବାସ୍ତବତା? କ୍ରୀଡ଼ାମନ୍ତ୍ରୀ ବିଧାନସଭାରେ ଉତ୍ତର ରଖୁଛନ୍ତି ଗୋଟିଏ, କାମ ଚାଲୁଛି ଗୋଟିଏ, ପୁଣି 99 ଇଣ୍ଡୋର ଷ୍ଟାଡିୟମର ଘୋଷଣା, ଇଏ କ'ଣ ଲୋକଙ୍କ ଭବିଷ୍ୟତ, କ୍ରୀଡ଼ାବିତଙ୍କ ଭବିଷ୍ୟତ ସହିତ ଖେଳ ନୁହେଁ କି? ଆଜ୍ଞା, ଏଠି ଗୋଟେ କଥା ମୁଁ କହିବି, ଆମେ 89 ତ ବହୁତ ଦୂର କଥା, ଯୋଉ ଅଞ୍ଚଳର ମୁଁ ଏବେ ଟିକେ ଆପଣଙ୍କର ଯୋଉ ଏରିଆ ଅଛି, ଏରିଆ ଟିକେ ଡାଇଭର୍ଟ ହେଇଯାଉଛି, ମୁଁ ବରହମପୁରକୁ ପଳାଉଛି। ବରହମପୁର ଛତ୍ରପୁର ଯୋଉ ଅଞ୍ଚଳ, ଯୋଉ ହକିକୁ ନେଇକିରି ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ତାଙ୍କ ସ୍ପନ୍ସରସିପ୍, ଭଲ କଥା ଜନ ସ୍ପନ୍ସରସିପ୍, ବଟ୍ ଯୋଉ ଛତ୍ରପୁରରୁ ଯୋଉ 5-5 ଜଣ NIS କୋଚ୍ ବାହାରିଛନ୍ତି, ଏବେ ରାଜ୍ୟ ସରକାର ସେମାନେ ଚାକିରି କରୁଛନ୍ତି, କାଲୁ ଚୌଧୁରୀ ହଉ, ଚାହେ ଅମୂଲ୍ୟ ବେହେରା ହୁଅନ୍ତୁ, ଚାହେ ଆପଣଙ୍କର ଅନିଲ ବେହେରା ହୁଅନ୍ତୁ, ଚାହେ ସୀମା ଗୌଡ଼ ହୁଅନ୍ତୁ, ଚାହେ ରୋହିଣୀ ପଟ୍ଟନାୟକ ହୁଅନ୍ତୁ, ଏଇଭଳି ଯୋଉ ଯୋଉ ବାହାରି କୋଚ୍ ମାନେ ବାହାରିଥିଲେ, ତାଙ୍କର ସ୍ଥିତି ଏବେ କ'ଣ ଅଛି? ତେଣୁ ତାପରେ ସେଇ ଯୋଉ ଭିତ୍ତିଭୂମି ଯୋଉ ଅଛି, ଯୋଉ ଛତ୍ରପୁରରୁ ବାହାରିଥିଲେ, ସେଠୁ ଯୋଉ ଖେଳାଳି ମାନେ ବାହାରିଥିଲେ ଜାତୀୟ ସ୍ତରରେ, ଯୋଉ ମାନେ ସୁନାମ ଅର୍ଜନ କରୁଥିଲେ, ସେଠି ଏବେ ପିଲା କାହିଁକି ବାହାରୁନାହାନ୍ତି? ସେଠି ଭିତ୍ତିଭୂମି ହେଇପାରିଲା ନାହିଁ। ଏବଂ ଆମେ ଆଉ ଟିକେ ପଳେଇ ଆସିବା, ଏବଂ ଦେବଗଡ଼କୁ ପଳେଇ ଆସିବା, ଯୋଉଠିକି ରୋଶନ ମିଞ୍ଜ, ଆପଣଙ୍କର ଅନିଲ ତିର୍କି ଏବଂ ରଶ୍ମିତା ମିଞ୍ଜ ଭଳି ଖେଳାଳି ବାହାରିଛନ୍ତି, ଇଣ୍ଟରନ୍ୟାସନାଲ ଖେଳାଳି, ଏବଂ ସେଠି ମଧ୍ୟ ଦେଖନ୍ତୁ କ'ଣ ସ୍ଥିତି ଅଛି, ସେଠି ବି କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏବଂ ଏବେ ଆପଣ ଘୋଷଣା କରୁଛନ୍ତି 89। ସୁଶାନ୍ତ ବାବୁ, ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଯୋଉ ଆମେ କହୁଛେ ଦୂତି ଚାନ୍ଦଙ୍କ କଥା କହୁଛେ, ଶ୍ରାବଣୀ ନନ୍ଦଙ୍କ କଥା କହୁଛେ, ଅମିୟଙ୍କ କଥା କହୁଛେ, ଏଇ ଖେଳାଳି ମାନଙ୍କ ଛଡା ରାଜ୍ୟ ସରକାର ଆଗକୁ ଆଉ କେଉଁ ଖେଳାଳିଙ୍କୁ ତିଆରି କରୁଛନ୍ତି? ଭାରତୀୟ ହକି ଦଳରେ ଓଡ଼ିଶାରୁ ପ୍ରତିନିଧିତ୍ୱ କେତେ ରହୁଛି? କେତେ ଜଣ ଖେଳାଳି ଭାରତୀୟ ଦଳରେ ସାମିଲ ହେଉଛନ୍ତି? ଏଇଟା କ'ଣ ଆମର ରାଜ୍ୟ ସରକାରକୁ ଗୋଟେ ବଡ଼ ପ୍ରଶ୍ନ ନୁହେଁ କି? ଆପଣ ପ୍ରତିଭା ଖୋଜିବାରେ ସକ୍ଷମ ହୋଇଛନ୍ତି ନା ନାହିଁ? ବିଜୁ ଯୁବ ବାହିନୀ କାମ କରିଛି ନା ନାହିଁ? ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସିଧା ଯିବି, ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ବୀରେନ ସେନାପତି। ବୀରେନ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଶ୍ନକାଳରେ ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଯେ ରାଜ୍ୟ ସରକାର ଯାହା ଚିନ୍ତା କରୁଛନ୍ତି, ଯାହା ପ୍ରତିଶ୍ରୁତି ଦେଉଛନ୍ତି, ତା ପାଣିରେ ଗାର ହୋଇଛି। ଏଠି ଖେଳାଳିଙ୍କ ସ୍ୱାର୍ଥ କଥା ଚିନ୍ତା କରାଯାଉନାହିଁ, ଏଠି କୋଟି କୋଟି ଟଙ୍କା ଯୋଜନା କରାଯାଉଛି, କେବଳ ଯୋଜନାରେ ସୀମିତ ରହୁଛି, କିନ୍ତୁ ଷ୍ଟାଡିୟମ ନିର୍ମାଣ ହୋଇପାରୁନାହିଁ। 314 ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ ଏକ ସ୍ୱପ୍ନ ହୋଇ ରହିଯାଇଛି।
ବୀରେନ ବାବୁ ଦେଖନ୍ତୁ ଆଜ୍ଞା, ଆପଣ ଯାହା କହୁଛନ୍ତି, ହଁ ଆଜ୍ଞା, ଯାହା ଆପଣ କହୁଛନ୍ତି ନିରାଟ ସତ୍ୟ କଥା। ରାଜ୍ୟ ସରକାର କେବଳ ରାଜନୀତି କରୁଛନ୍ତି, ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି। ବାସ୍ତବରେ କ୍ରୀଡ଼ାବିତ୍ କିମ୍ବା କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ମୁଁ ଏଠି କହି ରଖିବା ପାଇଁ ଚାହେଁ, ବିଗତ ଦିନରେ ଗତ ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତରେ ଆସିଥିଲେ ଏବଂ ଏଠି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ଅଷ୍ଟଟର୍ଫ ହକି ଷ୍ଟାଡିୟମ କରିବା ପାଇଁ ଏକ ଶିଳାନ୍ୟାସ କରିଥିଲେ। ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଜାଗାରେ ମଧ୍ୟ ହୋଇପାରିଲା ନାହିଁ, ଆରମ୍ଭ ମଧ୍ୟ ହୋଇନାହିଁ। ସୁନ୍ଦରଗଡ଼ ହେଉଛି ହକିର ଗଡ଼, ରାଉରକେଲା ପାନପୋଷ ହକିର ଏନ୍ତୁଡ଼ିଶାଳ। ଏ ରାଉରକେଲା ସହରରେ ପାନପୋଷଠାରେ ଗୋଟେ ସମୟରେ ହକିର ଉତ୍କର୍ଷ କେନ୍ଦ୍ର ଖୋଲା ଯାଇଥିଲା, କିନ୍ତୁ ଏବେ ହକି ଖେଳାଳି ବାହାରି ପାରୁନାହାନ୍ତି। ଏବେ ହକି ଖେଳାଳି ବାହାରି ପାରୁନାହାନ୍ତି, ଯିବି ଟଙ୍କଧର ବାବୁଙ୍କ ପାଖକୁ। ଟଙ୍କଧର ବାବୁ, ଯେଉଁ କଥା ବର୍ତ୍ତମାନ ଆଲୋଚନାରୁ କଂଗ୍ରେସ ବରିଷ୍ଠ କଂଗ୍ରେସ ନେତା ଆମକୁ କହୁଥିଲେ ଯେ ରାଜ୍ୟରେ ଖେଳାଳି ତିଆରି ହୋଇପାରୁନାହାନ୍ତି, ଭାରତୀୟ ଟିମ୍ରେ ଓଡ଼ିଶାର ପ୍ରତିନିଧିତ୍ୱ କମି କମି ଯାଉଛି, ଆମେ କେତେ ସୁନ୍ଦର ଖେଳାଳି, କେତେ ଭଲ ଖେଳାଳି ପ୍ରସ୍ତୁତ କରିବାକୁ ସକ୍ଷମ ଅଛେ? ଆମେ ବିଜୁ ଯୁବବାହିନୀ ତିଆରି କଲେ ପ୍ରତିଭା ଅନ୍ୱେଷଣ କରିବା ପାଇଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ବିଜୁ ଯୁବବାହିନୀ ପାଇଁ, କିନ୍ତୁ ଏବେ ବନ୍ଦ। ଆମ ମ୍ୟାନିଫେଷ୍ଟୋରେ ଆମେ ଗୋଟେ କଥା କହୁଛେ, ଆମେ କାମରେ ଗୋଟେ କଥା କରୁଛେ, ଏଇ ଯେଉଁ ବିଭେଦ ଦେଖାଯାଉଛି, ଏଇ ଯେଉଁ ପାର୍ଥକ୍ୟ ଦେଖାଯାଉଛି, କ'ଣ ପାଇଁ? ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଲି ଏ ସରକାର ହଉଛି ଗୋଟିଏ ଘୋଷଣା ସର୍ବସ୍ୱ ସରକାର। ମତେ ଆପଣ ତ ଆଜ୍ଞା ମିନିଷ୍ଟର, ଗୋଟିଏ ଯୋଜନା ମତେ କୁହନ୍ତୁ ଯୋଉଟା ରାଜ୍ୟ ସରକାର ନିଜର ଅର୍ଥ ବ୍ୟୟ ବରାଦରେ କରିଛନ୍ତି। ଆଜି ଆଜ୍ଞା ଯୁବକମାନଙ୍କୁ ରୋଜଗାର ଦେଇପାରି ନାହାନ୍ତି, ବିଜୁ ଯୁବ ବାହିନୀର ଲଲିପପ୍ ଦେଇଥିଲେ ନିର୍ବାଚନ ଆଗରୁ। ଆଜି ତାଙ୍କର ଓପିଏସ୍ସିର ଯିଏ ଚେୟାରମ୍ୟାନ୍, ତାଙ୍କର ପିଏଙ୍କ ପାଖରେ କୋଟି କୋଟି ଟଙ୍କା ବାହାରିଛି ଯୁବକମାନଙ୍କୁ ରୋଜଗାର ଦେବାର ନାଁରେ। ଆଜ୍ଞା ଷ୍ଟେଡିୟମ, ଆପଣ ଏବେ ଟିକେ ଆଗରୁ ସୁଶାନ୍ତ ବାବୁ କହୁଥିଲେ ରାଉରକେଲାରେ ଗୋଟେ ଷ୍ଟେଡିୟମ ହଉଛି, ଏଥିରେ ନବୀନ ପଟ୍ଟନାୟକଙ୍କର ଗୋଟିଏ ବି ଅର୍ଥ ଲାଗି ନାହିଁ, ରାଜ୍ୟ ସରକାରଙ୍କର ବଜେଟରୁ ଗୋଟିଏ ଅର୍ଥ ଲାଗି ନାହିଁ। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଆସିଲା ପରେ ଯୋଉ ଡିଏମ୍ଏଫ୍ ବ୍ୟବସ୍ଥା କରିଛନ୍ତି, ସେ ପଇସାରୁ ଷ୍ଟେଡିୟମ ନିର୍ମାଣ କରୁଛନ୍ତି, ଡିଏମ୍ଏଫ୍ ପଇସାରୁ ଷ୍ଟେଡିୟମ ନିର୍ମାଣ। ରାଉରକେଲାରେ ଷ୍ଟେଡିୟମ ଅଛି, କମ୍ ଖର୍ଚ୍ଚରେ ତାକୁ ଆହୁରି ଭଲ କରାଯାଇପାରିଥାନ୍ତା, କିନ୍ତୁ ଅହଙ୍କାର ଦେଖେଇବା ପାଇଁ ନବୀନ ପଟ୍ଟନାୟକ ସେ ଷ୍ଟାଡିୟମ ନିର୍ମାଣ କରୁଛନ୍ତି। ସୁନ୍ଦରଗଡ଼ରେ ଯୁବକମାନଙ୍କୁ ରୋଜଗାର ଦେଇପାରୁନାହାନ୍ତି, ସବୁଠୁ ବେଶୀ ଦାଦନ ସୁନ୍ଦରଗଡ଼ ଜିଲ୍ଲାରୁ ଯାଉଛନ୍ତି। ଏଠି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଏ ଯୋଉ 99ଟି ଯୋଉ ଘୋଷଣା କରିଛନ୍ତି ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡିୟମ, ୟାର ଅର୍ଥ କୋଉଠୁ ଆସୁଛି ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। କୋଉ ବିଭାଗରୁ କେତେ ଅର୍ଥ ଦିଆଯିବ, କେତେ ଖର୍ଚ୍ଚ ହବ, ଏବଂ ଇଏ ଯୋଉ ରାଜ୍ୟ ସରକାର ଯୋଉଭଳି ଭାବରେ ପ୍ରହେଳିକା ସୃଷ୍ଟି କରୁଛନ୍ତି ନିର୍ବାଚନ ପୂର୍ବରୁ, ଇଏ ପ୍ରହେଳିକାରେ ଓଡ଼ିଶାବାସୀ ଆଜ୍ଞା କେହି ଶୁଣିବେ ନାହିଁ, ଇଏ ପ୍ରହେଳିକା ବହୁତ ହେଇଗଲାଣି। ମିନି ଷ୍ଟାଡିୟମର କାମ ସରିନି, ଆଉ ଏବେ ଇଣ୍ଡୋର ଷ୍ଟାଡିୟମର ଲଲିପପ୍ ଧରିଛନ୍ତି ରାଜ୍ୟ ସରକାର। ଆଲୋଚନା ପ୍ରଶ୍ନକାଳରେ ଆଗକୁ ମଧ୍ୟ ଜାରି ରହିବ ଯେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ କ'ଣ, ରାଜ୍ୟ ସରକାର ରାଜ୍ୟର କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ କ'ଣ ଚିନ୍ତା କରୁଛନ୍ତି, ଖେଳାଳିଙ୍କ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରୁଛନ୍ତି, ଆଗାମୀ ପିଢ଼ି ପାଇଁ କ'ଣ ରହିଛି ରଣନୀତି, ଏ ସମ୍ପର୍କରେ ଆଲୋଚନା ଜାରି ରହିବ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଲାଲମୋହନ। ଯାହା ଆଲୋଚନା ମୁଖ୍ୟତଃ ଜାରି ରହିଥିଲା ଦର୍ଶକ ବନ୍ଧୁ, 314 ବ୍ଲକ ଆଉ 314 ବ୍ଲକରେ 468 ମିନି ଷ୍ଟାଡିୟମ, 85 ମିନି ଷ୍ଟାଡିୟମର କାମ ସମ୍ପୂର୍ଣ୍ଣ ଠପ୍, 128ର କାମ ଚାଲିଛି, ଅଛି କି କିଛି ଜବାବ ରାଜ୍ୟ ସରକାରଙ୍କ ପାଖରେ, କାହିଁକି ଏ କାମ ବନ୍ଦ ହେଇ ପଡ଼ିଛି, 85 ମିନି ଷ୍ଟାଡିୟମର କାମ କେବେ ଆରମ୍ଭ ହେବ, 128 ମିନି ଷ୍ଟାଡିୟମର କାମ ଯେଉଁ ଚାଲିଛି ତା କେତେ ବାଟରେ ପହଞ୍ଚିଲାଣି, କେତେ ଟଙ୍କା ବ୍ୟୟପ୍ରାୟ ଦେଇଥିଲା, କେତେ ଖର୍ଚ୍ଚ ହେଲାଣି, 468 ମିନି ଷ୍ଟାଡିୟମର କାମ ସରିବାକୁ ରାଜ୍ୟ ସରକାରଙ୍କୁ ଆଉ କେତେ ବର୍ଷ ଲାଗିବ? ସୁଶାନ୍ତ ବାବୁ, ଆପଣ ରାଉରକେଲାରେ ଖେଳ ସହିତ ସଂଶ୍ଲିଷ୍ଟ ରହିଛନ୍ତି ଅନେକ ଦିନ ଧରି, ରାଜ୍ୟ ସରକାରଙ୍କୁ ଯୋଜନାକୁ ରାଜ୍ୟ ସରକାରଙ୍କୁ ଏବଂ ତାଙ୍କ ଯୋଜନାକୁ ଆପଣ ପରଖିଛନ୍ତି, ଜବାବ କହିବେ କି ଆପଣ ଯେ ରାଜ୍ୟ ସରକାରଙ୍କର ଏ ଯୋଜନା ଏକ ଭେଳିକି, ଏହାର ପ୍ରକୃତ ଉଦ୍ଦେଶ୍ୟ କ୍ରୀଡ଼ାବିତ୍ଙ୍କ ପାଖରେ ପହଞ୍ଚୁ ନାହିଁ, ଆପଣ ଚିନ୍ତା କରିଦେଉଛନ୍ତି 99 ଷ୍ଟାଡିୟମ ତିଆରି କରିବି ଇଣ୍ଡୋର ଷ୍ଟାଡିୟମ, କିନ୍ତୁ ଆପଣ ଖେଳାଳିଙ୍କ କଥା ଚିନ୍ତା କରୁନାହାନ୍ତି, ଆପଣ ପ୍ରତିଭା କେମିତି ଖୋଜିବେ ଚିନ୍ତା କରୁନାହାନ୍ତି, ସେଠି ଖେଳିବ କିଏ ସେ କଥା ଛାଡ଼ନ୍ତୁ, ଆପଣ ଷ୍ଟାଡିୟମ ହିଁ ତିଆରି କରୁନାହାନ୍ତି। ଯଦି ଆପଣ ମିନି ଷ୍ଟାଡିୟମ ତିଆରି କରିପାରୁନାହାନ୍ତି 2014ରୁ
2021 ଆପଣ କେମିତି ଇନଡୋର ଷ୍ଟାଡିୟମ କଥା ଭାବୁଛନ୍ତି? ଆପଣ ଭୁଆ ବୁଲଉ ନାହାନ୍ତି ତ ଖେଳାଳି ମାନଙ୍କୁ? ଦେଖନ୍ତୁ, ଏଠି ଗୋଟେ କଥା କହିବି ଯେ ଆପଣ ଗୋଟେ ପ୍ରସଙ୍ଗ ରଖିଛନ୍ତି ଯେ ଯୋଉ ଖେଳାଳି ମାନେ ଯୋଉ ଖେଳାଳିଙ୍କର ନାଁ ଆପଣ ଲେଖିଛନ୍ତି, ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦ ଏବଂ ଯୋଉନା ମୁର୍ମୁ, ଏଇ ଖେଳାଳି ମାନଙ୍କ ପରେ ଆଉ କିଏ? ଏଟା ଗୋଟେ ଭଲ ପ୍ରଶ୍ନ ଯେ ଏବେ ସେମାନେ ଅଲମ୍ପିକ କୁ ଯାଇଥିଲେ ଆପଣଙ୍କର ଦୂତି ଚାନ୍ଦ, ତେଣୁ ତାଙ୍କର ପରଫର୍ମାନ୍ସ କଣ ରହିଲା? ତେଣୁ ପରଫର୍ମାନ୍ସ ପରେ ଯାହା ତ ରାଜ୍ୟ ସରକାର ତାଙ୍କ ପଛରେ ଯାହା କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ରେଜଲ୍ଟ ମିଳିଲା ଜିରୋ, ଏବଂ ଶ୍ରାବଣୀ ନନ୍ଦ ଯାହା ପଛରେ ମଧ୍ୟ ପଇସା ଖର୍ଚ୍ଚ କରିଛନ୍ତି, ଯୋଉ ଅଲମ୍ପିକ ପାଇଁ ପଇସା ଖର୍ଚ୍ଚ କରିଥିଲେ ସେ ଅଲମ୍ପିକରେ ଭାଗ ନେଲେନି, ସେ କୋଉଠି ଅଛନ୍ତି? ଜାମାଇକାରେ ଅଛନ୍ତି କି କୋଉଠି ଅଛନ୍ତି, ତାହା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ତେଣୁ ତାପରେ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ପଳେଇ ଆସୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚରକୁ ଆସିବା ଠିକ୍ ଅଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ବନାନ୍ତୁ, ଏବଂ ଯୋଉ କୋଚ୍ ମାନେ ଆ ପଛରେ ଅଛନ୍ତି ସେ କୋଚ୍ ମାନଙ୍କୁ କେମିତି ସେମାନେ ପ୍ରତିଭା ଚୟନ କରିବେ, ସେମାନଙ୍କୁ କଣ ଦିଆଯିବ? ଆପଣ ଯଦି ହକି ହଉଛି ତାଙ୍କୁ କୋଉଭଳି ଭାବରେ ହକି ଷ୍ଟିକ୍ ଦିଆଯିବ, କୋଉଭଳି ଭାବରେ ବଲ୍ ଦିଆଯିବ, କୋଉଭଳି ଭାବରେ ତାଙ୍କର ଜୋତା ଦିଆଯିବ, କୋଉଭଳି ଭାବରେ ତାଙ୍କର ମାନେ ପୋଷାକ ତାଙ୍କୁ ଦିଆଯିବ, ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ଆପଣ ଦେଖନ୍ତୁ, ଏବେ ମୁଁ ଗୋଟେ କଥା କହିବି, ଯୋଉ ଏବେ ଯୋଉ କରିଛନ୍ତି, ଯୋଉ ଟାଟା ନୋଭାଲ ଏକାଡେମୀକୁ ଆଣିକି ଯୋଉ ବସେଇଛନ୍ତି, ଏମାନେ 8ଟି ବ୍ଲକରେ ତାଙ୍କର ସେଣ୍ଟର କଲେ, ସେଠୁ ପିଲା ଚୟନ କରିବେ, ସେଠୁ ପିଲା ଚୟନ କରିକି ଏମାନେ କଣ କରିବେ, ନେଇକି ଭୁବନେଶ୍ୱରରେ ହାଇ ପରଫର୍ମାନ୍ସ ରଖିବେ, ବଢିଆ କଥା। କିନ୍ତୁ କିନ୍ତୁ ଏଠି ଯୋଉ କରିଛନ୍ତି, ଯୋଉ ଗରିବ ଖେଳାଳି ମାନେ ଆସୁଛନ୍ତି ଆପଣଙ୍କର ଟାଟା ନୋଭାଲରେ ପ୍ରାକ୍ଟିସ କରିବା ପାଇଁ, ସେମାନଙ୍କୁ ଗୋଟିଏ ଜାଗାକୁ ଡକା ହଉଛି, ପାନପୋଷ। ଯୋଉ ପାନପୋଷ କୁ ସେମାନଙ୍କୁ ପହଞ୍ଚିବା ପାଇଁ ଏ କୋଭିଡ ଟାଇମରେ ଯେତେବେଳେ ବସ୍ ଚାଲୁନି, ଅଟୋ ଚାଲୁନି, ସେମାନେ ଗୋଟେ ଗୋଟେ ଅଟୋରେ 20-25 ଜଣ ଲୋଡ୍ ହେଇକିରି ଆସୁଛନ୍ତି ନିଜସ୍ୱ ଖର୍ଚ୍ଚରେ, ଯୋଉଟାକି ଟାଟା ନୋଭାଲ ଦଉନି, ଏବଂ ସେମାନଙ୍କୁ ଚୟନ କରାହଉନି। ଚୟନ କରାହଉଛି କୋଉମାନଙ୍କୁ, ଯୋଉମାନେ ହଷ୍ଟେଲ ଅଲରେଡି ଆଗରୁ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିକି ଟାଟା ନୋଭାଲକୁ ନେଇ। ବୀରେନ ବାବୁ, ବୀରେନ ବାବୁ, ଆପଣଙ୍କ ଜାଣିବା ପାଇଁ ଚାହିଁବି, ଯୋଉ ଖେଳାଳି ମାନଙ୍କ ଗୋଟେ ଭଲ ଖେଳାଳି ତିଆରି କରିବା ପାଇଁ ଚିନ୍ତା କରିବାର ଦାୟିତ୍ୱ କାହାର? ଯଦି ଆମକୁ ଅଲମ୍ପିକରେ ସେମିତି ସଫଳତା ମିଳିଲାନି କେତେଟା ଇଭେଣ୍ଟରେ, ସେଥିପାଇଁ ଆମେ କିଭଳି ଭାବରେ ଉଚ୍ଚତର ପ୍ରଶିକ୍ଷଣ ଦିଆଯାଇପାରିବ, ଏ ଦାୟିତ୍ୱ କାହାର? ଯଦି ରାଜ୍ୟ ସରକାର ଏଥିପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ଯଦି ନୂଆ ପ୍ରତିଭା ଖୋଜୁଛନ୍ତି, ତାହେଲେ ତାକୁ ସଠିକ୍ ଭାବେ ରୂପାୟନ କରୁନାହାନ୍ତି କାହିଁକି? ଯଦି ବିଜୁ ଯୁବ ବାହିନୀ କରାଗଲା ଗୋଟେ ଭଲ ଖେଳାଳି ବାଛିବା ପାଇଁ, ଗୋଟେ ଭଲ ପ୍ରତିଭା ଚୟନ କରିବା ପାଇଁ, ଆଜିର ତାରିଖରେ ଏହା କାହିଁକି ସମ୍ଭବ ହୋଇପାରେ ନାହିଁ? ଏଥିପାଇଁ ଦାୟୀ କିଏ? ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଯୁବ ବାହିନୀ ଗଠନ କଲୁ, ଏତିକି କୋଟି ଟଙ୍କା ବ୍ୟୟ ହେଲା, ଆମେ ପ୍ରତିଭା ଖୋଜିବୁ ରାଜ୍ୟ ସାରା। କୁଆଡ଼େ ଗଲା ଆପଣଙ୍କର ଅଭିଯାନ? କୁଆଡ଼େ ଗଲା ବିଜୁ ଯୁବ ବାହିନୀର ଅଭିଯାନ? ଏ ଅଭିଯାନ କେଉଁଠି ପହଞ୍ଚିଛି? 2000 ଆପଣ ଆରମ୍ଭ କରୁଛନ୍ତି, ମ୍ୟାନିଫେଷ୍ଟୋରେ ଗୋଟେ କଥା କହୁଛନ୍ତି, କାମ କରୁଛନ୍ତି ଗୋଟେ କଥା, 2021 ବେଳକୁ ବିଜୁ ଯୁବ ବାହିନୀ ବନ୍ଦ, ବିଜୁ ଯୁବ ବାହିନୀ ଠପ୍। ନିଜ ମୁଣ୍ଡ ଉପରକୁ ଦାୟିତ୍ୱ ନେବେ କି ସରକାର? ଟଙ୍କଧର ବାବୁ, ରାଜ୍ୟ ସରକାର ବର୍ତ୍ତମାନ ସମୟ ଆସିଛି କି ଯେ ନିଜ ମୁଣ୍ଡ ଉପରକୁ ଦାୟିତ୍ୱ ନେବେ ଏବଂ କହିବେ ଯେ ଉଚିତ, ଆମେ ଯାହା କହୁଛୁ ଆମେ ତାହା କରି ଦେଖେଇବୁ? ଦେଖନ୍ତୁ, ରାଜ୍ୟ ସରକାର, ନବୀନ ବାବୁଙ୍କର ଏ ସରକାର କେବେ ଦାୟିତ୍ୱ ନିଏ ନାହିଁ। ଯେତେବେଳେ ମିଛା ବାହାଦୁରୀ ନେବା କଥା ସେତେବେଳେ ବାହାଦୁରୀ କେବଳ ନିଏ। ଆଜି କୁହନ୍ତୁ, ଯୋଉ ହକି ଟିମ୍ କୁ ସ୍ପନ୍ସରସିପ୍ କଥା କହୁଛନ୍ତି, ଓଡ଼ିଶାରେ ଗୋଟିଏ ସମୟରେ ଭାରତବର୍ଷର 11 ଜଣ ହକି ଖେଳାଳିରୁ 9 ଜଣ 10 ଜଣ ଓଡ଼ିଶାର ଥିଲେ। ଆଜି ଓଡ଼ିଶାର ହକି ଖେଳାଳି ମାନଙ୍କର ତାଙ୍କର ବିକାଶ ପାଇଁ କିଛି କରିଛନ୍ତି କି? କରିନାହାନ୍ତି। କିନ୍ତୁ ଯେତେବେଳେ ବାହାଦୁରୀ ନେବାର କଥା ଆସେ ନବୀନ ବାବୁଙ୍କୁ, ସେ ବାହାଦୁରୀ ନେବାରେ, ମିଛ ବାହାଦୁରୀ ନେବାରେ କେହି ଭାରତବର୍ଷରେ କ'ଣ ପୃଥିବୀରେ କେହି ଟପି ପାରିବେ ନାହିଁ। କିନ୍ତୁ ଯେତେବେଳେ ଦାୟିତ୍ୱ ନେବାର ବେଳ ଆସେ, ଇଏ ସରକାର ଦାୟିତ୍ୱ ନିଏ ନାହିଁ, ପଛ ଘୁଞ୍ଚା ଦିଏ। କିନ୍ତୁ ଆଜି ଯୋଉ ପ୍ରସଙ୍ଗ ଆପଣ ଆରମ୍ଭ କରିଛନ୍ତି ଯେ ବାସ୍ତବରେ 99ଟି ମଲ୍ଟିପର୍ପସ୍ ଷ୍ଟାଡିୟମ, ମିନି ଷ୍ଟାଡିୟମ, ଇନ୍ଡୋର ଷ୍ଟାଡିୟମ ଏବଂ ଯୋଉ 314 ବ୍ଲକରେ ଷ୍ଟାଡିୟମ ହେବା କଥା, ଏ ସରକାର ନିର୍ବାଚନ ପୂର୍ବରୁ ଲଲିପପ୍ ଦିଏ, ପ୍ରହେଳିକା କରେ ଏବଂ ଲୋକଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରେ। ଏଥିରେ ଯୁବ ସମାଜ ବିଭ୍ରାନ୍ତ ହେବେ ନାହିଁ, ବିଭ୍ରାନ୍ତ କରିବା ପାଇଁ ଅନେକ ଚେଷ୍ଟା କରେ। ଏବଂ ଘୋଷଣା ସର୍ବସ୍ୱ ସରକାର ଭାରତବର୍ଷରେ ଯଦି କିଏ ଅଛି, ସିଏ ହଉଛି ଇଏ ନବୀନ ପଟ୍ଟନାୟକର ସରକାର, ବିଜୁ ଜନତା ଦଳର ସରକାର। କିନ୍ତୁ ପ୍ରଶ୍ନକାଳ ଦେଖୁଥିବା, ପ୍ରଶ୍ନକାଳକୁ ସାମିଲ ହୋଇଥିବା ପ୍ରତିଟି ଦର୍ଶକ ମଧ୍ୟରେ ମଧ୍ୟ ଏହି ପ୍ରଶ୍ନ ରହୁଛି, ଯଦି ବିଜୁ ଯୁବ ବାହିନୀ ବନ୍ଦ ହେଇଗଲା, ଯଦି 2014 ମ୍ୟାନିଫେଷ୍ଟୋରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହେଇପାରିଲା ନାହିଁ, ତେବେ କେମିତି 99 ଇନ୍ଡୋର ଷ୍ଟାଡିୟମ କଥାକୁ ବିଶ୍ୱାସକୁ ନେବେ ଲୋକମାନେ? କେମିତି ବିଶ୍ୱାସ କରିବେ ଏ ରାଜ୍ୟ ସରକାର ଯାହା ଇନ୍ଡୋର ଷ୍ଟାଡିୟମ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ ହବ? ବୀରେନ ବାବୁ,
ଆଜ୍ଞା ଦେଖନ୍ତୁ ଯେଉଁ କଥା ଆପଣ କହିଛନ୍ତି ଯେ ଯେମିତି ଗତ 2019 ନିର୍ବାଚନ ପୂର୍ବରୁ ଏ ସରକାର ବିଜୁ ଜନତା ଦଳ ସରକାର ବିଜୁ ଯୁବ ବାହିନୀ ଗଠନ କରିଥିଲେ କାରଣ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଯୁବକମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ବିଫଳ ହୋଇଥିଲେ ତେଣୁ ଯୁବକମାନଙ୍କୁ ପ୍ରଭାବିତ କରିବା ପାଇଁ ଗୋଟେ ନାଟକ ଆରମ୍ଭ କରିଥିଲେ ବିଜୁ ଯୁବ ବାହିନୀ ଯେଉଁଟାକି କରିବାର ଥିଲା ସେଇ ଯୁବ ଯୋଉ ଯୁବକମାନଙ୍କୁ ତା ଭିତରେ ଏନଗେଜ୍ କରିବାର ଥିଲା ଯୋଉ ପ୍ରତିଭା ଅନୁସରଣ କାମ ସେଇଟା କରିବାର ଥିଲା କିନ୍ତୁ ଆପଣ ବନ୍ଦ କରିଦେଲେ ରାଜ୍ୟ ସରକାର ବନ୍ଦ କରିଦେଲେ ପୁରା କାମ ଠପ୍ ବିଜୁ ଯୁବ ବାହିନୀ ବନ୍ଦ କୋଟି କୋଟି ଟଙ୍କା ଗଲା ପାଣିରେ ଆଜ୍ଞା ଆଜ୍ଞା ନିଶ୍ଚିତ ଭାବରେ ସେଇଟା କେବଳ ସେମାନେ 2019 ନିର୍ବାଚନକୁ ଆଖି ଆଗରେ ରଖି କରିଥିଲେ ବାସ୍ତବରେ ସେମାନଙ୍କର ପ୍ରତିଭା ଚୟନ ଯୁବକମାନଙ୍କର ଭବିଷ୍ୟତ ଗଠନ ଏ ପ୍ରକାର କୌଣସି ଲକ୍ଷ୍ୟ ନାହିଁ ଲାଷ୍ଟ କମେଣ୍ଟ ନେବି ଟଙ୍କଧର ବାବୁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବି ଯେ ଏ ଯେଉଁ କ୍ରେଡିଟ୍ ଖେଳ ଚାଲିଛି କ୍ରେଡିଟ୍ ଖେଳରେ ରାଜ୍ୟ ସରକାର ବାହାବା ନେଉଛନ୍ତି କିନ୍ତୁ ଦାୟିତ୍ୱ ମୁଣ୍ଡେଇବାକୁ ନାରାଜ ନିଜ ଉପରକୁ ନେବାକୁ ନାରାଜ କିଛି କରି ଦେଖେଇବାକୁ ନାରାଜ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି ପାଣିର ଗାର ହେଇଯାଉଛି ଟଙ୍କଧର ବାବୁ ଲାଷ୍ଟ କମେଣ୍ଟ ନାଇଁ ନିଶ୍ଚିତ ଭାବରେ ଯୋଉ କଥା ଆମେ ଆଜି ଉଠେଇଥିଲୁ ଯେ ବାସ୍ତବରେ ଯଦି ଏ 99ଟି ଜାଗା କରିବାର ଅଛି କୋଉ ଜିଲ୍ଲାରେ କୋଉ ସ୍ଥାନରେ ହବ ତାକୁ ଏ ସରକାର ଘୋଷଣା କରନ୍ତୁ ଏବଂ ଯୋଉ ଅଞ୍ଚଳରେ ହବ ସେ ଅଞ୍ଚଳର ମହାପୁରୁଷ ସେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ସେ ଅଞ୍ଚଳର କ୍ରୀଡ଼ାବିତ ମାନଙ୍କର ନାଁରେ ଘୋଷଣା କରାଯାଉ ଏବଂ କୋଉ ବିଭାଗରୁ କେତେ ଅର୍ଥ ଖର୍ଚ୍ଚ ହଉଛି ତାହାର ସଠିକ ହିସାବ ଦିଅନ୍ତୁ ସୁଶାନ୍ତ ବାବୁ ସୁଶାନ୍ତ ବାବୁ ଆପଣଙ୍କ ଲାଷ୍ଟ କମେଣ୍ଟ ନେବି ସୁଶାନ୍ତ ବାବୁ କହିବି ଯୋଉ ଆପଣ ଯୋଉ ବିଜୁ ଯୁବ ବାହିନୀ କଥା କହୁଥିଲେ ସେ ବିଜୁ ଯୁବ ବାହିନୀର ମୁଁ ବେଶୀ ନାହିଁ 4-5 ଖେଳାଳିଙ୍କ ନାଁ ନେବି ଯୋଉମାନେ କି ବିଜୁ ଯୁବ ବାହିନୀରେ ଥିଲେ ଏବଂ ସେମାନେ ବିଜୁ ଯୁବ ବାହିନୀ ଛାଡିକି ଚାଲିଗଲେ ସେମାନେ ଥିଲେ ସବୁ ବେସବଲ୍ ଖେଳାଳି ଯେମିତି ଅନୁ ଓରାମ ଆପଣ କେଶବତୀ ମୋଦି ଏବଂ ସୁସ୍ମିତା ଚାର୍ଜିଆ ଯୋଉମାନେ କି ବିଜୁ ଯୁବ ବାହିନୀରେ ଥିଲେ ସେମାନେ ହଉଛନ୍ତି ବେସବଲ୍ ଖେଳାଳି ତାଙ୍କୁ ଦିଆଗଲା କ୍ରିକେଟ ଉପକରଣ ସେମାନେ ସେଠୁ କହିଲେ ଆଜ୍ଞା ଆମେ ତ ବେସବଲ୍ ଖେଳାଳି ଆମେ କ୍ରିକେଟ ଉପକରଣ ତେଣୁ କମାଣ୍ଡ କହିବି ଯେ ଏଠି ଗୋଟେ ଜିନିଷ ମୁଁ କହିବି ଯେ ଯୋଉ ଘୋଷଣା କରୁଛନ୍ତି ସେ ଘୋଷଣାକୁ କାର୍ଯ୍ୟକାରୀ କରିବା ଦରକାର ଆଉ ଯୋଉ କ୍ରୀଡ଼ାବିତ ମାନଙ୍କର ଯୋଉ ହୃଦୟ ସହିତ ଯୋଉ ଖେଳୁଛନ୍ତି ଏଭଳି ଖେଳ ନ କରିକି ତାଙ୍କ ପ୍ରତି ସହାନୁଭୂତି ରହିବା ଦରକାର ତାଙ୍କ ପ୍ରତି ଠିକ ଜାଗାରେ ବହୁତ ବହୁତ ଧନ୍ୟବାଦ ବହୁତ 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 ଧନ୍ୟବାଦ ଖେଳାଳିଙ୍କ ପ୍ରତି ସହାନୁଭୂତି ରହିବା ଦରକାର ସବୁ ସ୍ୱାର୍ଥକୁ ରାଜ୍ୟ ସରକାର ଭୁଲି ଯିବା ଦରକାର ଯଦି ପ୍ରତିଶ୍ରୁତି ଆପଣ ଦେଉଛନ୍ତି ତେବେ ପୂରଣ କରନ୍ତୁ ଆପଣ ଖେଳାଳିଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ ଆପଣ ଖେଳାଳିମାନଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ ଏଥିରେ ଆପଣଙ୍କର କୌଣସି ଅଧିକାର ନାହିଁ ଆପଣ ଯଦି ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପୂରଣ କରନ୍ତୁ ଆଗ ମିନି ଷ୍ଟାଡିୟମ୍ କଥା ଦେଖନ୍ତୁ ତାପରେ ଇଣ୍ଡୋର ଷ୍ଟାଡିୟମ୍ କଥା ଦେଖିବେ ଆପଣ ଯଦି କଥା ଦେଉଛନ୍ତି କଥା ରଖନ୍ତୁ ଆପଣ କେବଳ କ୍ରେଡିଟ୍ ବାହାବା ନେବା ପାଇଁ ଘୋଷଣା ପରେ ଘୋଷଣା କରିଚାଲନ୍ତୁ ନାହିଁ ପ୍ରଶ୍ନକାଳକୁ ଦର୍ଶକ ବନ୍ଧୁ ଏଡ଼ସେସ୍ କରିବା ନମସ୍କାର।